ଆରେ ରିଙ୍କୁ କାଲି ତ ଛୁଟି ଅଛି କ'ଣ କରିବୁ? କାଲି ମୋର ଛୁଟି। ତାହେଲେ ତ ମୋତେ କାଲି ପ୍ଲାନିଂ ଆଜିଠୁ କରିବାକୁ ପଡ଼ିବ। ହୁଁ। ମୁଁ ଗୋଟେ କାମ କରିବି, ମୁଁ ଆଜି ରାତି ଜଲ୍ଦି 9ଟା ବେଳେ ଶୋଇ ପଡ଼ିବି ଆଉ କାଲି ସକାଳ 12ଟା ବେଳକୁ ଉଠି ପଡ଼ିବି। ଲାଟିନ୍ ଲାଗୁଥିବ, କୁନ୍ଥେଇକି ରହିଯିବି, ଯିବିନି। ତାପରେ ଘଣ୍ଟାଟେ ପରେ ଆଉ ରହିହେବନି, ଯିବାକୁ ପଡ଼ିବ। ତ ଲାଟିନ୍ରୁ ଆସିବି, ପେଟ ଖାଲି ହେଇଯାଇଥିବ ନା, ତ କ'ଣ ଗୋଟେ ଖାଇବାକୁ ପଡ଼ିବ। ଖାଇକି ପୁଣି ଥରେ ଶୋଇପଡ଼ିବି। ତାପରେ ପୁଣି ଥରେ 2 ଘଣ୍ଟା ପରେ ପୁଣି ଥରେ ଲାଟିନ୍ ଯିବି। ଶୁଣ ତାପରେ ଶୁଣ ପୁଣି ଥରେ ଗୋଟାଏ ଦିନ ଛୁଟି ମିଳୁଛି, ସେ ଗୋଟାଏ ଦିନ ହିଁ ଖାଲି ହଗିବାକୁ ଦୌଡ଼ୁଥିବୁ ନା କ'ଣ? ଆଉ କିଛି କରିବୁନି? ଖାଇନା ଖାଇବି ହଗିବି, ଖାଇବି ହଗିବି, ଆଉ କିଛି ଗୋଟେ କର। ହଁ ସତ କଥା। ମୁଁ ଗୋଟେ କାମ କରିବି, ପୁଣି ଥରେ ଖାଇକି ଆସିକି ଟିଭିରେ ଟିକେ ସିରିଏଲ୍ ଦେଖିଦେବି, ତୋ ଅଗଣାର ପଣସ ମୁଁ। ପୁଣି ଥରେ ଘଣ୍ଟାଟେ ପରେ ଉଠିବି, ପୁଣି ଥରେ ଭୋକ ଲାଗୁଥିବ, ପୁଣି ଥରେ ଖାଇବି। ତାପରେ ପୁଣି ଥରେ ଲାଟିନ୍ ଯିବିନି, ପୁରା ଶୋଇପଡ଼ିବି, ସକାଳୁ ହିଁ ଉଠିବି। ଏଇତ ଆଉ, ଏତିକି ଆଉ। ହଉ ସବୁ ହେଲା ଯେ ତୁ ଗାଧେଇବା ଆଉ ବ୍ରସ୍ କରିବା କଥା ତ ଭୁଲିଗଲୁ ବୋଧେ। ହେ ଇଏ କି କଥାଗୁଡ଼ା କହୁଛୁ? ଛୁଟି ଦିନରେ ମୁଁ ଗାଧାଏନି କି ବ୍ରସ୍ କରେନି, ସେଦିନ ମୁଁ ଜଳ ବଞ୍ଚାଏ। କିନ୍ତୁ ତଥାପି କିଛି ଲୋକମାନେ ମୋତେ ପୋଚଡ଼ା ଭାବନ୍ତି। ମୁଁ ତ କହୁନି ତୁ ପଚାରୁନୁ ବେ, ଆମେ ସବୁ ପାଗଳ ଗୁଡ଼ାକ। ହଁ ଏଇଟା ବି ହେଇଥିବ।